ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମର ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କୁ ମୋର ଅନୁରୋଧ, ଆପଣ ଏ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ବହୁତ ସାରା ସେୟାର କରିବେ। ଆଉ ଏଇଟା ଠିକ୍ କି ଭୁଲ, ତାହେଲେ ଏଇଟା ଆପଣମାନେ ଡିସାଇଡ଼୍ କରିବେ। ତ ମୋର କହିବା କଥା ଏଇଆ କିଛି, ଦେଖନ୍ତୁ, ମାନେ ଡବଲ୍ ଇଞ୍ଜିନ୍ ସରକାରର ଏଇଭଳିଆ ନିୟମ ସବୁ ଏମିତି ହେଲେ କେତେ ଲୋକଙ୍କର, ଯେତେ ଲୋକ ଠିଆହେଇଛନ୍ତି, ସବୁ ଲୋକ କ'ଣ ଫ୍ରିରେ ଅଛନ୍ତି? କିଏ ଯେଝା ଯେଝା କାମରେ ଯିବା ଆସିବା କରିବା ପାଇଁ ସମସ୍ତେ ସମସ୍ତଙ୍କ ଇଏରେ ଅଛନ୍ତି। ଆଉ ସେ ନେତା ମନ୍ତ୍ରୀ ଏମିତି ଯିବା ପାଇଁ ଲୋକମାନଙ୍କୁ ଅଟକାଇକି ରଖାଯାଇଛି 45ରୁ 50 ମିନିଟ୍ ହେବ। ଆଉ ମୁଁ ବି ଚୋର ଆସିକି ବହୁତ ଯାଉଛି। ଜାମ୍ରେ ଫସିକି ମୋ ବାଇକ୍ ରଖିକି ଆସିଛି ଚୋର ହାଫ୍ ଯାଉଛି ଲୋ, କିଲୋମିଟର ଇଆଡକୁ ଦୂରରୁ ଚାଲି ଅନେଇକି ଚାଲି ହାତ ଆସିଛି ଯୋଡ଼ିକି। କେଉଁଠି କ'ଣ ଅସୁବିଧା ହେଇଛି ଦେଖିବା ପାଇଁକା। ତ ଦେଖିଲା ବେଳକୁ ଏମିତି ସବୁ ପ୍ରୋବ୍ଲେମ୍ କରିଛନ୍ତି। ତା ମଝିରେ ବି ଗୋଟେ ଆମ୍ବୁଲାନ୍ସ ଗାଡ଼ି ବି ଠିଆ ହେଇଛି, ତ ସେଥିରେ ପେସେଣ୍ଟ ନାହାନ୍ତି। ବଟ୍ ଆହୁରି କେତେ ଲୋକ, କାହାର ବସ୍ ଫେଲ୍ ହେଇଯିବ, ଟ୍ରେନ୍ ଫେଲ୍ ହେଇଯିବ। ତ ଦେଖନ୍ତୁ, ଏମିତି ସବୁ କଲେ କେମିତି କ'ଣ ହେବ? ଲୋକମାନେ ବହୁତ ଦୁଃଖିତର ସମ୍ମୁଖୀନ କରୁଛନ୍ତି। ଆଉ ଏମିତି ବରଂ ସେମାନେ ଯଦି ଯିବା ଆସିବା କରିବା ପାଇଁ ଯଦି ତାଙ୍କୁ ପ୍ରୋଟେକ୍ସନ୍ ଦରକାର ହେଉଛି, ତ ତାଙ୍କ ପାଇଁ ସେ ପର୍ସନାଲ୍ ରୋଡ଼ ଗୋଟେ ବନାନ୍ତୁ ନା। ତ ଲୋକମାନଙ୍କୁ ଏମିତି ହଇରାଣ କରିବାର ମାନେଟା କ'ଣ? କାରଣ ଲୋକ ୱାନ୍ ସାଇଡ଼୍ ଛାଡ଼ନ୍ତୁ, ଆପଣ ହାଇୱେରେ ଯାଆନ୍ତୁ। ଏମିତି ସବୁ ପବ୍ଲିକକୁ ହଇରାଣ କରୁଛନ୍ତି। ଏମାନଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ, ଏତେ ସମୟ ଲେଟ୍ କରିକିନା ଏମିତି ସବୁ କରୁଛନ୍ତି। ତ ଏଇଟା ତାଙ୍କର ଭୁଲ ବୋଲି ତାଙ୍କୁ ଇଏ କରାଯାଉଛି। ଏହାର କେମିତି ବିକଳ୍ପଟି ବଛାଯାଉ ବା ଏଇଗୁଡ଼ା ସବୁ କେମିତି ସମାଧାନ ହେଉ, ଜନତା ମାନେ କେମିତି ସୁରକ୍ଷିତ ରୁହନ୍ତୁ। ଯିଏ ଯାହା ଯାହା କାମରେ ଭଲ ମନ୍ଦ ସବୁ ଅଛନ୍ତି, ଦେଖନ୍ତୁ, ସବୁ ଚାଲିକିରି ବି ପାଦରେ ବି ପଠେଇ